ଆଳୁ ପରେ ଏବେ ରାଜ୍ୟରେ କନ୍ଦାଇଲାଣି ପିଆଜ, ଚିନ୍ତାରେ ଖାଉଟି। ରାଜ୍ୟରେ ଏବେ କନ୍ଦାଇଲାଣି ପିଆଜ। କେବଳ ଖଣ୍ଡଗିରି ହାଟ ନୁହେଁ, ଭୁବନେଶ୍ୱର ପ୍ରମୁଖ ହାଟରେ ପିଆଜ ଦର 55ରୁ 60 ଟଙ୍କାରେ ବିକ୍ରି ହେଉଛି। ଯାହାକୁ ନେଇ ଏବେ ପୁଣି ଚିନ୍ତାରେ ଖାଉଟି। ଗତ ମାସେ ହେବ ପିଆଜ ଦର କିଲୋ ପ୍ରତି 5 ଟଙ୍କା ଲେଖାଏଁ ବଢ଼ିବାରେ ଲାଗିଛି। ଆଳୁ ଦର ବଢ଼ୁଥିବା ବେଳେ ସରକାର ଯେଉଁଭଳି ପଦକ୍ଷେପ ଗ୍ରହଣ କରୁଥିଲେ, ଏବେ ପିଆଜ ବେଲେ ସେଭଳି କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଭୁବନେଶ୍ୱରରେ ଦୈନିକ 300 ଟନ୍ ପିଆଜ ଆବଶ୍ୟକ ପଡ଼ିଥାଏ। ନାସିକ ପିଆଜ ଏହାର ଚାହିଦା ମେଣ୍ଟାଇଥାଏ। ହେଲେ ଗତ ମାସରେ ନାସିକରେ ପିଆଜ ଦର ବଢ଼ିବାରୁ ଓଡ଼ିଶାରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଥିଲା। ନାସିକରେ ଚାଷୀ ଆନ୍ଦୋଳନ ଯୋଗୁଁ ଓଡ଼ିଶାକୁ ପିଆଜ ଗାଡ଼ି ଆସିପାରୁନଥିଲା, ଯାହାଦ୍ୱାରା ଦର 50 ପାର ହୋଇଥିଲା। ତେବେ ବର୍ଷା ଋତୁ ବେଳେ ଆନ୍ଧ୍ରପ୍ରଦେଶର ତାଡେପଲ୍ଲୀ ଗୁଡେମରୁ ନୂଆ ତଥା ପିଆଜ ଉତ୍ପାଦନ ହୋଇଥାଏ। ତେଣୁ ନାସିକ ସହ ଆନ୍ଧ୍ରପ୍ରଦେଶରୁ ମଧ୍ୟ ପିଆଜ ଆସିଥାଏ। ହେଲେ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଅମଳ ବାଧାପ୍ରାପ୍ତ ହୋଇଛି। ତେଣୁ ପିଆଜ ଆସୁନଥିବାରୁ ଓଡ଼ିଶାରେ ପିଆଜ ନିଅଣ୍ଟ ପଡୁଛି। ନାସିକରେ ପିଆଜ କୁଇଣ୍ଟାଲ ଦର 4300ରୁ 4400 ରହିଛି। କୁବେରପୁରୀ ବ୍ୟବସାୟ ସଂଘର ଶକ୍ତିଶଙ୍କର ମିଶ୍ର କହିଛନ୍ତି, ବର୍ତ୍ତମାନ ପିଆଜ ନେଇ ଚିନ୍ତା ନାହିଁ। ଆମର ପାଇକାରୀ ଦର 38 ଟଙ୍କା ରହିଛି। ତେବେ ଯେଉଁଦିନ ନାସିକରୁ କମ୍ ପିଆଜ ଆସୁଥିବ, ସେଦିନ ଦର ବଢ଼ୁଥିବ। ଯଦି ଯେଉଁଠି ଯିଏ ଖୁଚୁରା ବ୍ୟବସାୟୀ ପିଆଜକୁ ଅଧିକ ଟଙ୍କାରେ ବିକ୍ରି କରୁଥିବେ, ତେବେ ତାହା ଉପରେ ଆମର ନିୟନ୍ତ୍ରଣ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଅପେକ୍ଷାରେ 1 ଲକ୍ଷରୁ ଅଧିକ ହିତାଧିକାରୀ। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଆଜି ଦ୍ୱାଦଶ ଦିନ। ଗୃହ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ବିଭାଗରେ ପ୍ରଶ୍ନକାଳ ରହିଛି। ବିଧାୟକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଏହି ଅବସରରେ ବିଧାୟକ ଗଣେଶ୍ୱର ବେହେରାଙ୍କ ଏକ ପ୍ରଶ୍ନର ଉତ୍ତରରେ ପଞ୍ଚାୟତି ରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଗୃହରେ ଲିଖିତ ଉତ୍ତର ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ବିବେଚିତ ହୋଇ ପ୍ରାୟ 1,26,542 ଜଣ ହିତାଧିକାରୀ ଗୃହ ମଞ୍ଜୁର ଅପେକ୍ଷାରେ ଅଛନ୍ତି।